ବନ୍ଧୁଗଣ, ସକାଳୁ ଉଠି କରି ଭୁଲରେ ମଧ୍ୟ ଦେଖନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ। ଭୟଙ୍କର କଥା, ପ୍ରତ୍ୟେକ ଲୋକମାନଙ୍କ ପାଇଁ ପ୍ରତ୍ୟେକ ଦିନର ସକାଳର ସମୟ ଆରମ୍ଭ ଏକ ନୂଆ ଆଶାକୁ ନେଇ ହୋଇଥାଏ ଏବଂ ଉତ୍ସାହ ଭରି ରହିଥାଏ। ଶାସ୍ତ୍ରରେ ଏଭଳି କୁହାଯାଇଛି ଯେ ସକାଳର ଆରମ୍ଭ ଯଦି ଠିକ୍ ରୂପେ ହୋଇଥାଏ ତେବେ ପୁରା ଦିନଟି ସୁଖ ଶାନ୍ତିରେ ବିତିଥାଏ। କିନ୍ତୁ ସକାଳର ଆରମ୍ଭ କିଛି ଅଶୁଭ ଜିନିଷରୁ ଦର୍ଶନ ହୋଇଯାଏ ତ ତେବେ ପୁରା ଦିନ ଦୁଃଖରେ କଟିଥାଏ, ଯାହାଦ୍ୱାରା ଆପଣ କେବେ ମଧ୍ୟ ଉନ୍ନତି କରିପାରନ୍ତି ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସକାଳୁ ଉଠିବାର ସଙ୍ଗେ ସଙ୍ଗେ କେଉଁ ପାଞ୍ଚଟି ଜିନିଷ ଦେଖିବା ଦ୍ୱାରା ଜୀବନରେ କେବେ ବି ଉନ୍ନତି ହୋଇନଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର ୱାନ୍, ଚରିତ୍ରହୀନ ମହିଳାଙ୍କ ମୁହଁ। ସକାଳୁ ଉଠି ଚରିତ୍ରହୀନ ମହିଳାଙ୍କ ମୁହଁ କେବେ ମଧ୍ୟ ଦେଖିବା ଉଚିତ ନୁହେଁ। କୁହାଯାଏ କି ଏଭଳି ମହିଳାଙ୍କ ମୁହଁ ଦେଖିଲେ ଆପଣଙ୍କର ଦିନଟି ପୁରା ବର୍ବାଦ ହୋଇଯାଇଥାଏ, ତେଣୁ ଆପଣ ଏମାନଙ୍କ ଠାରୁ ବଞ୍ଚିକି ରୁହନ୍ତୁ। ଯଦି ସମ୍ଭବ ସକାଳୁ ଉଠି ମା ବାପା ଏବଂ ଭଗବାନଙ୍କର ଦର୍ଶନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନ ସୁଖ ଶାନ୍ତିରେ କଟିବ ଏବଂ ସବୁ କାମରେ ମଧ୍ୟ ସଫଳତା ମିଳିବ। ନମ୍ବର ଟୁ, ସକାଳେ ଉଠି ଆଇନା ଦେଖିବା ଉଚିତ ନୁହେଁ। ବିଜ୍ଞାନ ଏବଂ ବାସ୍ତୁଶାସ୍ତ୍ର କହିବା ଅନୁସାରେ ସକାଳେ ଉଠି ଆଇନା କିମ୍ବା ଭଙ୍ଗା କାଚକୁ ଦେଖିବା ଉଚିତ ନୁହେଁ। ସକାଳେ ଉଠି ମୁହଁ ନ ଧୋଇ ଯଦି ଆଇନା ଦେଖାଯାଏ ତେବେ ଏହାଦ୍ୱାରା ଆପଣ କାଙ୍ଗାଳ ହୋଇଯାଇପାରନ୍ତି, କାରଣ ଦିନର ଆରମ୍ଭରେ ଆଇନାରେ ନକାରାତ୍ମକ ଉର୍ଜା ଅଧିକ ରହିଥାଏ, ଯାହାଦ୍ୱାରା ଆପଣଙ୍କର କାମରେ ବାଧା ସୃଷ୍ଟି ହୋଇଥାଏ, କୌଣସି କାମ ମଧ୍ୟ ସଫଳ ହୋଇପାରିନଥାଏ। ନମ୍ବର ଥ୍ରୀ, ଓଲଟା ଚପଲ। ସକାଳେ ଉଠି ଓଲଟା ଚପଲ, ବୁଢ଼ିଆଣୀ ଜାଲ କିମ୍ବା କୌଣସି ଧାରୁଆ ଜିନିଷ ଦେଖିବା ଉଚିତ ନୁହେଁ, କାରଣ ଏହିଗୁଡ଼ିକୁ ଦେଖିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଏବଂ ପୁରା ଦିନ ଅଶାନ୍ତିରେ କଟିଥାଏ। ନମ୍ବର ଫୋର୍, ଅଇଁଠା ବାସନ। ସକାଳେ ଉଠି ଅଇଁଠା ବାସନ, ଖାଲି ବାଲ୍ଟି ଏବଂ ଅନ୍ୟ କୌଣସି ଖାଲି ଥିବା ପାତ୍ର ଦେଖିବା ଉଚିତ ନୁହେଁ। ଯଦି ଆପଣ ଏହିସବୁକୁ ଦେଖିବେ ତେବେ ଆପଣଙ୍କର ସବୁ କାମରେ ଅସଫଳ ହେବେ। ଏମିତି ଅଇଁଠା ବାସନ ସକାଳ ପର୍ଯ୍ୟନ୍ତ ପକାଇ ରଖିବା ବହୁତ ଅଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ମଧ୍ୟ ପଡ଼ିଥାଏ। ନମ୍ବର ଫାଇଭ୍, କଳି ଝଗଡ଼ା। ସକାଳେ ଉଠି କୌଣସି କଳି ଝଗଡ଼ା ହେଉଥିବା ଦୃଶ୍ୟକୁ ଦେଖିବା ଉଚିତ ନୁହେଁ, କାରଣ କଳି ଝଗଡ଼ା ଦେଖିବା ଦ୍ୱାରା ଘରେ ଦାରିଦ୍ରତା ବଢ଼ିଥାଏ, ତେଣୁ ଆପଣ ପ୍ରତ୍ୟେକ ଦିନ ବାପା ମା ଏବଂ ଭଗବାନଙ୍କର ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।